ହ୍ୟାଲୋ ଷ୍ଟୁଡେଣ୍ଟସ୍, ଚାଲ ଆମେ ଏଇ ଭିଡ଼ିଓରେ ଏଇ ଦରଖାସ୍ତ ବିଷୟରେ ଟିକେ ଚର୍ଚ୍ଚା କରିବା ପରେ କେତେଟା ଇମ୍ପର୍ଟାଣ୍ଟ ଦରଖାସ୍ତ ମୁଁ ଯେଉଁଟା ଦେଇଥିଲି, ତାର ହିଣ୍ଟସ୍ ମାନେ ଆଉଟଲାଇନ୍ସ, ମାନେ ଖଣ୍ଡ ବାକ୍ୟ ଗୁଡ଼ାକ ମୁଁ ତୁମକୁ କହିଦେବି। ମାନେ ତୁମକୁ ସେ ବିଷୟରେ ଆଇଡ଼ିଆଟା ଆସିଗଲେ କ'ଣ ଲେଖିବ, କେଉଁ ଦରଖାସ୍ତରେ କ'ଣ ସବୁ ପଏଣ୍ଟ କଭରେଜ୍ କରିବ, ଜଣାପଡ଼ିଯିବ। Okay students, ready? Now start. ଆଚ୍ଛା ଦେଖ ପିଲାମାନେ, ପ୍ରଥମେ ପ୍ରଶ୍ନ ହେଲା, ପରିବେଶ ଓ ଅଳିଆ ଆବର୍ଜନା ନିବାରଣ ପାଇଁ କର୍ତ୍ତୃପକ୍ଷଙ୍କ ପାଖକୁ ଦରଖାସ୍ତ ଲେଖ ବୋଇଲେ ତୁମେ ଏମିତି ଲେଖିବ। ପ୍ରଥମେ ମାନନୀୟ ଲେଖିଲା ପରେ ତଳେ ଶ୍ରୀଯୁକ୍ତ ନଗର ଉନ୍ନୟନ ଅଧିକାରୀ, ନହେଲେ ପୌର ସଂସ୍ଥା ହେଇଥିବ ବୋଲେ ପୌରପାଳିକା ଅଧିକାରୀ। ତାପରେ ପୌର ସଂସ୍ଥା, ତୁମ ଗାଁ ନାଁ ଲେଖିବ, ମାନେ ସହର ନାଁ। ନହେଲେ ନଗର ନିଗମ ହେଲେ ଭୁବନେଶ୍ୱର ନହେଲେ କଟକ ଲେଖିବ। ଓକେ, ତା ତଳକୁ ଦେଖ, ବ୍ରାକେଟରେ ଲେଖା ହେଇଛି ମହାଶୟ ଡଟ୍ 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 ସମୀପେଷୁ ବୋଲି ଦେଇଦେବ। ତାପରେ ପିଲାମାନେ, ଇଏ ଗଲା ଫାର୍ଷ୍ଟ ପଏଣ୍ଟ, ଓଭରେସ୍ ଆଡ୍ରେସଟା। ତାପରେ ବିଷୟକୁ ଆସ। ବିଷୟରେ ତୁମେ ଦେବ, କୋଶ୍ଚିନ୍ରେ ଯେଉଁ ବିଷୟ ଦେଇଥିବ ସେ ବିଷୟ ଲେଖିବ। ପାଠାଗାର ପାଇଁ ଆବେଦନ ବୋଇଲେ ପାଠାଗାର ନାଇଁ କି, ପରିବେଶ ପ୍ରଦୂଷଣ ଓ ପରିମଳର ପ୍ରତିକାର ପାଇଁ ଆବେଦନ, ଏମିତି ଲେଖିବ। ଏଇଟାକୁ ଏମିତି ଲେଖିବ କାହିଁକି? ଏଇଟା ପରିବେଶ ସହିତ ଜଡ଼ିତ। ନେକ୍ସଟ, ତା ତଳକୁ ଦେଖ, ମହାଶୟ, ତାପରେ ଲେଖିବ। ତିନି ଖଣ୍ଡ କରିଦେବ ପିଲାମାନେ। ମୁଁ ତିନିଟା ପ୍ୟାରାଗ୍ରାଫ କରୁଛି ତୁମକୁ ଦେଖେଇବାକୁ, ଏ ମଡ଼େଲରେ ଲେଖିବ ବୋଲିକି। ଫାର୍ଷ୍ଟ ପାର୍ଟ ABC, ତିନି ଭାଗ ବୋଲି ଭାବ ନାଇଁ କି। ତ ଏରେ ତୁମେ ଲେଖିବ, ନିବେଦନର କାରଣ ଏହିକି ଯେ ଆମ ସହରର ଅନେକ ୱାର୍ଡ଼ରେ ପରିଷ୍କାର ଓ ପରିଚ୍ଛନ୍ନର ଅଭାବ ପ୍ରତି ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ନିମ୍ନଲିଖିତ ସୂଚନା ଯେ ବୋଲିକି ସେକେଣ୍ଡ ପ୍ୟାରାଗ୍ରାଫ ଆରମ୍ଭ କରିବ। ଗତ କିଛି ଦିନ ହେଲା ଆମ ୱାର୍ଡ଼ ନମ୍ବର 16, 17 ଓ 21ରେ ପରିମଳ ବ୍ୟବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ତାପରେ ଟିକେ ରାସ୍ତାଘାଟ ବିଷୟରେ ଲେଖିବ। ରାସ୍ତାଘାଟରେ ପାଣି ଜମା ରହିବା ବ୍ୟତୀତ ରାସ୍ତାର ଉଭୟ ପାର୍ଶ୍ୱରେ ଅଇଳା ଓ ଆବର୍ଜନା ଦୀର୍ଘ ଦିନ ହେଲା ପଡ଼ି ରହିଛି, ଯାହାର ଦୁର୍ଗନ୍ଧ ଚତୁଃପାର୍ଶ୍ୱରେ ପରିବେଶକୁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିଛି, ଯାହା ସମସ୍ତଙ୍କ ପାଇଁ ଅସୁବିଧାଜନକ ସ୍ଥିତି ହୋଇପଡ଼ିଛି। ନାଳ ଗୁଡ଼ିକରେ ମଧ୍ୟ ପାଣି ଜମା ହୋଇ ମଶା ମାଛି ଉତ୍ପାଦନ କେନ୍ଦ୍ର ରୂପେ ପାଲଟି ଯାଇଛି ବୋଲି ଲେଖିବ। ପିଲାମାନେ, ମୋର ଭାଷା ଟିକେ ଇଆଡ଼େ ସିଆଡ଼େ ହେଉଥିବ, ତୁମେ ସେଠି ବାକ୍ୟ ଦେଖ, ତୁମେ ତାକୁ ଆହୁରି ସଜେଇକିରି ତୁମ ଆଇଡ଼ିଆଟା ଖାଲି ନିଅ, ଭାଷା ଆଉ ବାକ୍ୟ ତୁମେ ନିଜେ ଲେଖ ପିଲାମାନେ। କାହିଁକି ମୁଁ ଓଡ଼ିଆରେ ଟିକେ ୱିକ୍, ଏ ଭିତରେ ମଧ୍ୟ କ'ଣ ସ୍ପେଲିଂ ମିଷ୍ଟେକ୍ କାଳେ ଥାଇପାରେ। ତେଣୁ ମୁଁ ବହୁତ କଷ୍ଟରେ ତୁମ ପାଇଁ ଓଡ଼ିଆରେ ଲେଖିକି ଦେଉଛି, କାହିଁକିନା ତୁମମାନେ ଓଡ଼ିଆ ଲେଖିକି ଦେବାଟାକୁ ବେଶୀ ପସନ୍ଦ କରୁଛ ପିଲାମାନେ, ଖୁସି ହେଉଛ ବୋଲିକି। ତାପରେ ବାକ୍ୟ ଦେଖ, ଉପରେ ବାୟୁ ପ୍ରଦୂଷଣ, ତଳେ ଆବର୍ଜନା ଜନିତ ପ୍ରଦୂଷଣ ଯୋଗୁଁ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ତାପରେ ସି ପାର୍ଟ ଯିବ ପିଲାମାନେ। ABC, ତିନିଟା ପାର୍ଟ ଏମିତି କରିଦିଅ। ତେଣୁ ବିନୀତ ଅନୁରୋଧ କରିକି ଯେତେ ଶୀଘ୍ର ସମ୍ଭବ ଆପଣ କିଛି ଉତ୍ତମ ପଦକ୍ଷେପ ମାଧ୍ୟମରେ ଉପରୋକ୍ତ ୱାର୍ଡ଼ ନମ୍ବର ଗୁଡ଼ାକର ସ୍ଥିତି ସୁଧାରିବା ପାଇଁ ଅବସ୍ଥିତିକୁ, ସେଠାକାର ସ୍ଥିତିକୁ ଅଧ୍ୟୟନ କରି ଏହାର ଉପଚାର କଲେ ଆମ୍ଭେମାନେ ଚିର ଉପକୃତ ହେବୁ। ଇତି ଆପଣଙ୍କର ବିଶ୍ୱସ୍ତ। ଏଇଟା ପର୍ସନାଲ୍ ଲେଟର୍ ନାହିଁ, ତେଣୁକରି ପିଲାମାନେ, ଆପଣଙ୍କର ବିଶ୍ୱସ୍ତ ତଳେ ଗୋଟେ ପାଞ୍ଚଟା ନାଁ ଲେଖିଦେବ କ'ଣ କ'ଣ ହେଲେ। ଠିକ୍ ଅଛି। ତାପରେ ଲାଷ୍ଟ ପାର୍ଟ ହେଉଛି, ଇତିଟା ଚାରି ଗଲା, ତିନି ନମ୍ବର, ପାଞ୍ଚ ନମ୍ବର ପାର୍ଟ। ଚାଲ ଠିକଣା ଲେଖିଦେବ, ପ୍ରେରକ, ଗ୍ରାହକ ବୋଲିକି। ପ୍ରେରକ ହେଲା ତୁମେ, ତେଣୁକରି ତୁମର ଆଡ୍ରେସ୍ ମାନେ ଏମିତି ଗୋଟେ ରାଫଲି ଲେଖିଦେବ। ଗ୍ରାହକ ବୋଲେ ସେ ଯେଉଁ ପୌର ନିଗମ ଅଧିକାରୀଙ୍କର ଆଡ୍ରେସ୍ କରିଦେବ। ଠିକ୍ ଅଛି ପିଲାମାନେ, ଏ ଥିଲା ତୁମର ଆପ୍ଲିକେସନର ପୁରା କନସେପ୍ଟ। ତ first point address, second point ମହାଶୟ ସମୀପେଷୁ, ଥାର୍ଡ଼ ପଏଣ୍ଟ ବିଷୟ, ଫୋର୍ଥ ପଏଣ୍ଟକୁ ତିନି ଭାଗ କରିଦିଅ ABC, ମହାଶୟ ପରେ ବିଷୟବସ୍ତୁ ଲେଖିଦେବ। ଫିଫ୍ଥ ପଏଣ୍ଟ ହେଲା ଇତି, ସିକ୍ସଥ ପଏଣ୍ଟ ହେଲା ଠିକଣା। ଛଅଟା ପଏଣ୍ଟରେ କ୍ଲୋଜ୍ ପିଲାମାନେ। ହେଲେ ଆପ୍ଲିକେସନ୍ ତ ଏଇଟା ହିଁ ପଡ଼ିବ ବୋଲି ମାନେ କିଛି ନାହିଁ, କିନ୍ତୁ ଏଇଟା ସଫାଇ ଅଭିଯାନ ଉପରେ ରିଲେଟେଡ଼୍ ଥିବାରୁ ଟିକେ ଇମ୍ପର୍ଟାଣ୍ଟ, ଆଉ ପରିବେଶ ଉପରେ ସମସ୍ତଙ୍କର ନଜର ଥାଉଛି, ତେଣୁ ଏଇଟା ଇମ୍ପର୍ଟାଣ୍ଟ। ଆ ବାଦେ ସାଇବର କ୍ରାଇମ୍ କୁହ କି ଚୋରି ଡକାୟତ କୁହ କି ହଇଜା ମ୍ୟାଲେରିଆ କୁହ କି ବନ୍ୟା ଅଞ୍ଚଳରେ ହେଇଥିବା ସ୍ଥିତି ଓ ତା'ର ରିଲିଫ୍ ବଣ୍ଟନ କୁହ ନାଇଁ କି, ଏ ସବୁ ଗୁଡ଼ାକ କମନ୍ ଜିନିଷ ଯାହା ଆମ ଚତୁଃପାର୍ଶ୍ୱରେ ଘଟୁଥିବାରୁ ତାକୁ ବେସ୍ କରିକି କୋଶ୍ଚିନ୍ ଆସିବ। ହେଲେ ସମସ୍ତଙ୍କର ବିଷୟବସ୍ତୁ ସମାନ ନୁହେଁ। ଏବେ ହଇଜାରେ ଯାହା ଅସୁବିଧା ହେବ, ବନ୍ୟା ପୀଡ଼ିତ ଲୋକମାନଙ୍କୁ ସେ ଅସୁବିଧା ହେବନି କି ରାସ୍ତା ଦୁର୍ଘଟଣା ହେଲେ ସେ ଅସୁବିଧା ହେବନି। ଭିନ୍ନ ଭିନ୍ନ ସ୍ଥିତି, ଭିନ୍ନ ଭିନ୍ନ ବିଷୟ, ଭିନ୍ନ ଭିନ୍ନ ଆଇଡ଼ିଆସକୁ ତୁମେ ପ୍ରେଜେଣ୍ଟ କରିବା ଅଛି। ସେଇ ହିସାବରେ ତୁମକୁ ନଲେଜ ଥିବା ଅଛି। ଚାଲ, ଏମିତି କେତେଟା ଡିସ୍କସ୍ କରିବା। 2 ନମ୍ବର ଦେଖ ପିଲାମାନେ, ବହୁଦେଶୀୟ କମ୍ପାନୀକୁ ଚାକିରି ପାଇଁ ଆବେଦନ ବୋଇଲେ ତ ମୁଁ ତୁମକୁ ଏଇଟା ଏକ୍ସପ୍ଲେନ୍ କରିଛି ସେ ଭିଡ଼ିଓରେ। ତାପରେ କୋଭିଡ଼-19 ସ୍ଥିତି ଆ ବିଷୟରେ ବୋଇଲେ ତୁମେ ଲେଖିବ କେମିତି ସ୍ଥିତି ଅଛି, ବୃଦ୍ଧି ପାଉଛି, କେଉଁ କେଉଁ ଅଞ୍ଚଳରେ ବେଶୀ ସାଂଘାତିକ ଭାବେ ବୃଦ୍ଧି ପାଉଛି, ଲୋକମାନେ ସମ୍ବେଦନଶୀଳ ଅଛନ୍ତି କି ନ ଅଛନ୍ତି। ତୁମ ନିଜ ବିଷୟରେ ପତ୍ର ଲେଖୁଛ ବୋଇଲେ ତୁମ ଭାଇ ପାଖକୁ ତୁମ ନିଜ ଘଟଣା, ଆଖପାଖ ତୁମ ବନ୍ଧୁବାନ୍ଧବ, ସାଙ୍ଗସାଥିମାନେ କେମିତି ସ୍ଥିତିରେ ପଡ଼ିକିରି କେତେ ଅସୁବିଧା ହଇରାଣ ହେଉଛନ୍ତି, ହସ୍ପିଟାଲ ଯାକ ହସ୍ପିଟାଲ ବୁଲାବୁଲି କରୁଛନ୍ତି, ସୁବିଧା ପାଇପାରିନାହାନ୍ତି, କ୍ୱାରେଣ୍ଟାଇନରେ ରହିକି କେତେ ଅସୁବିଧା ହେଲା, ଏ ବିଷୟରେ ଗୋଟେ ଚିତ୍ର ତୁମେ ଉପସ୍ଥାପନ କରିବ ଓ ତାକୁ ନିର୍ଦ୍ଦେଶ ବି ଦେବ, ତୁମେ ବି ଜାଗ୍ରତରେ ରୁହ ବୋଲିକି। ଠିକ୍ ଅଛି ପିଲାମାନେ। ଆଚ୍ଛା, ଏଇଟା ଯାକ ତ ପତ୍ର ଯାକ ଏପଟେ ରହିଲା ପିଲାମାନେ। ପତ୍ର ଯାକ ତୁମେ ସହଜରେ ଜାଣି ଦେଇପାରିବ। ଆରପଟେ ଦେଖ ତୁମେ, ଇଏ ଅଛି କ'ଣ, ଦରଖାସ୍ତ ଯାକ। ଆ ବିଷୟରେ ଟିକେ ଚର୍ଚ୍ଚା କଲେ ଭଲ ହେବ। ତ ସେଇ ହିସାବରେ 2 ନମ୍ବରରେ ଅଛି ବନ୍ୟା ଜନିତ କ୍ଷତିପୂରଣ ଦାବି ବା ରିଲିଫ ବଣ୍ଟନ ଉପରେ ତୁମେ ଜିଲ୍ଲା କଲେକ୍ଟରଙ୍କ ପାଖକୁ ଦରଖାସ୍ତ ଲେଖ ବୋଇଲେ ଫର୍ମାଲିଟିସ୍ ତ ତୁମେ ଜାଣିଛ, ସେମ୍ ଫର୍ମାଟ୍ ମେଣ୍ଟେନ୍ କରିବ। କିନ୍ତୁ ବନ୍ୟା କେଉଁ କେଉଁ ଏରିଆରେ ହେଲା, କେତେ ଦିନ ହେଲା ଲୋକମାନେ ପାଣି ଘେରରେ ଅଛନ୍ତି, କ'ଣ କ'ଣ ଅସୁବିଧା ଭୋଗ କରୁଛନ୍ତି, କେଉଁଠି ରିଲିଫ ପହଞ୍ଚିଛି, କେଉଁଠି ରିଲିଫ ପହଞ୍ଚି ନାହିଁ, ଲୋକମାନଙ୍କର ଥଇଥାନ ବ୍ୟବସ୍ଥା, ତାପରେ ଖାଦ୍ୟ, ପୋଷାକ, ଔଷଧ ଓ ଚିକିତ୍ସା ଜନିତ ସାହାଯ୍ୟକୁ ସେ ତୁମେ ଦେବା ପାଇଁ ବୋଲି ନିବେଦନ କରିକି ଲେଖିବ ପିଲାମାନେ। ଆଉ ଡାଟାରେ ତୁମେ ଦେବ କେତେ ଲୋକ ବନ୍ୟା ପ୍ଲାବିତ ଅଞ୍ଚଳରେ ବିଚ୍ଛିନ୍ନ ହୋଇଛନ୍ତି, କେତେ ଲୋକ ଅସୁବିଧାରେ ଅଛନ୍ତି, କେଉଁ କେଉଁ ଅଞ୍ଚଳରେ ସାଂଘାତିକ ଅଛି। ନେକ୍ସଟ, କୋଭିଡ଼ ଟୀକାକରଣରେ ଅବ୍ୟବସ୍ଥା। ଆକୁ ତୁମେ ପଏଣ୍ଟ କଭରେଜ କରିବ ପିଲାମାନେ। ଟୀକାକରଣ କେନ୍ଦ୍ର ଗୁଡ଼ିକ କମ୍ ହେଇଛି, ଜନଗହଳି ବେଶୀ ହେଉଛି, କିଏ ମାସ୍କ ୟୁଜ୍ କରୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ତା ଛଡ଼ା ସେଠି ଡିସିପ୍ଲିନର ଅସୁବିଧା ଅଛି। ଏସବୁ ଜିନିଷ କଭର୍ କରିବ। ଦେଖ, ମୁଁ ଗୋଟେ ସ୍କ୍ରିପ୍ଟ ବି ଦେଉଛି ତୁମକୁ। ଆପଣ ଏହିସବୁ ଅବ୍ୟବସ୍ଥାକୁ ଦୂର କରି ଶାନ୍ତି ଶୃଙ୍ଖଳାର ସହିତ ଟୀକାକରଣ କରାଯାଉ। ନେକ୍ସଟ ଦେଖ ପିଲାମାନେ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅସୁବିଧା। ଆଚ୍ଛା, ଗ୍ରାମ ପଞ୍ଚାୟତ ଓ ପଞ୍ଚାୟତ ସମିତି ଅଞ୍ଚଳରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଥାଏ ପିଲାମାନେ। ତାକୁ ପ୍ରାଇମେରୀ ହେଲ୍ଥ କେୟାର ସେଣ୍ଟର ବୋଲିବେ। ଦୁଇଟା ଡାକ୍ତର, ଦୁଇ ତିନି ଜଣ ନର୍ସ, ଗୋଟେ କମ୍ପାଉଣ୍ଡର ଏମିତି ଥିବ। ତ ଏଠାରେ ଡାକ୍ତରଙ୍କ ଅନୁପସ୍ଥିତି ଆଉ ଅତ୍ୟାବଶ୍ୟକ ଔଷଧର ଅଭାବ, ତାପରେ ଅନ୍ୟାନ୍ୟ ଉପକରଣ ଗୁଡ଼ିକର ଅଭାବ, ତେଣୁ ଏଠାରେ ଥିବା ଜନସାଧାରଣଙ୍କର ଅସୁବିଧା ଗୁଡ଼ିକ ଅତି ଶୋଚନୀୟ ହୋଇପଡ଼ିଛି। ଏ ବିଷୟ ଦର୍ଶାଇ ଆଉ ଦୁଇ ଜଣ ନୂଆ ଡକ୍ଟର ତଥା ଜଣେ କମ୍ପାଉଣ୍ଡର ତଥା ବିଭିନ୍ନ ଔଷଧ ଓ ଟେଷ୍ଟିଂ ପାଇଁ ଉପକରଣ ଗୁଡ଼ିକ ଯୋଗାଇ ଦେବା ପାଇଁ କର୍ତ୍ତୃପକ୍ଷଙ୍କୁ ପତ୍ର ଲେଖିବ ପିଲାମାନେ। 5 ନମ୍ବର ଦେଖ, ଡେଙ୍ଗୁ, ମ୍ୟାଲେରିଆ କିମ୍ବା ହଇଜା କିଭଳି ଭାବରେ ତୁମ ଅଞ୍ଚଳରେ ପ୍ରସାରିତ ହେଉଛି, ଆ ଦ୍ୱାରା ଲୋକମାନେ କେତେ ମାତ୍ରାରେ ଆକ୍ରାନ୍ତ ହେଉଛନ୍ତି, ତା'ର ସଂଖ୍ୟାଗତ ବିବରଣୀ ଦେବ ପିଲାମାନେ। ତ ଏ ବ୍ଲକରେ, ଏ ଅଞ୍ଚଳରେ, ଏ ସରପଞ୍ଚ, ଏ ପଞ୍ଚାୟତରେ ଏତିକି ଜଣ ଆକ୍ରାନ୍ତ ହୋଇଛନ୍ତି, ହସ୍ପିଟାଲରେ ଜାଗା ନାହିଁ, ତା ଦ୍ୱାରା ବହୁତ ପ୍ରଭାବିତ ହୋଇଛନ୍ତି ଲୋକମାନେ, ଔଷଧପତ୍ରର ସୁବିଧା ନାହିଁ, ହଁ, ନିବାରଣ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଥିଲେ ଭଲ ଥାନ୍ତା ବୋଲିବା ଜିନିଷ ଅନୁରୋଧ କରିବ। ଓକେ, ନେକ୍ସଟ ଦେଖ ପିଲାମାନେ, ଚୋରି, ଡକାୟତ ଆଉ ଦୁର୍ଘଟଣା ଏସବୁ ପାଇଁ ବୋଲି ତୁମେ ପୋଲିସ ଆରକ୍ଷୀ ଅଧିକାରୀଙ୍କ ପାଖକୁ ପତ୍ର ଚିଠି ମାନେ ଦରଖାସ୍ତ ଲେଖିବ। ତ ସେ ସମୟରେ କେତେଟା ଘଟଣାର ଉଦାହରଣ ଦେବ। ଅମୁକ ତାରିଖରେ କେଉଁ ଜାଗାରେ କ'ଣ ହେଇଥିଲା ଚୋରି, କେତେ ଲୁଟି ନେଲେ। ତାପରେ ତୁମେ ଡକାୟତିର ଦୁଇ ତିନିଟା ଘଟଣା, ରାସ୍ତାରେ ଆଗୁଳିକି କେମିତି ଜବରଦସ୍ତ ପଇସା, ସୁନା ଲୁଟି ନେଲେ, ତାର ଗୋଟେ ଦୁଇଟା ଉଦାହରଣ ଦେଇକି। ଏହା ବାରମ୍ବାର ଗତ 2 ସପ୍ତାହ ଭିତରେ ତିନି ଚାରିଟା ଜାଗାରେ ହେଇଛି ଓ ଅନ୍ୟାନ୍ୟ ଜାଗାରେ ମଧ୍ୟ ଏମିତି ଲୋକମାନେ ଅସୁବିଧାରେ ଭୋଗ କରୁଛନ୍ତି। ତେଣୁ ପୋଲିସ ପେଟ୍ରୋଲିଂ ଟିକେ ବଢ଼େଇଥିଲେ ଭଲ ଥାନ୍ତା ଆଉ ଶୀଘ୍ର ଅପରାଧୀମାନଙ୍କୁ ଧରି ଦଣ୍ଡ ଦିଆଯାଉ, ରାଇଟ୍? ଏଭଳି ତୁମେ କ'ଣ କରିବ? ପୋଲିସ ଆରକ୍ଷୀ ଅଧିକାରୀଙ୍କ ପାଖକୁ ଦରଖାସ୍ତ ଲେଖିବ, ଡାଟା ଦେବ, ଉଦାହରଣ ଦେବ ଆଉ ସମ୍ପତ୍ତି କେମିତି ନଷ୍ଟ ହେଉଛି ଦେବ, ଲୋକ କେତେ ଅସୁବିଧା ହେଉଛନ୍ତି ଦେବ, ପେଟ୍ରୋଲିଂ ପାଇଁ ରିକ୍ୱେଷ୍ଟ କରିବ। ଓକେ ଷ୍ଟୁଡେଣ୍ଟସ୍, ଏତିକି ତୁମ ସହିତ ମୁଁ ସେୟାର କଲି। ଆଉ ବାକି କ'ଣ ଇମ୍ପର୍ଟାଣ୍ଟ ତୁମକୁ ଜଣା ନ ପଡ଼ିଲେ, ପଏଣ୍ଟ କଭରେଜର ମୁଁ ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଇଛି, ଦେଖ। ସେ କୋଭିଡ଼-19ର ମଝିରେ ଗୋଟେ ପେପର୍ ଆସିଥିବ। ସେମିତି ତୁମେ ପ୍ରତି ଦରଖାସ୍ତର ଚାରିଟା ପାଞ୍ଚଟା ଲେଖା ପଏଣ୍ଟ କରିକି ପ୍ରିପେୟାର କରିଦେଇଥିବ, ମାଇଣ୍ଡ ସେଟଅପ୍ କରିଦେଇଥିବ। ପରୀକ୍ଷା ଆଗ ଦିନ ଟିକେ ଆଖି ବୁଲେଇ ଦେବ। ପଏଣ୍ଟ ଯେମିତି ତୁମକୁ ମନେ ରହିଲା, ତାହେଲେ ତୁମକୁ କ'ଣ ହେବ, ଲେଖିବାର ସୁବିଧା ହେବ। Okay students, thank you very much, thank you very much for watching. Please like and subscribe, okay?